गुड मॉर्निंग ओडिशा, आज जून 5 तारीख बुधवार। आज रही गुरुत्वपूर्ण खबर उपरे आसंतु नजर पकाइबा। ता पूर्वरु आपन समस्त अनुरोध भिडियोटू समस्ते गोटे गोटे लाइक करबे एवं हाँ चैनल टू दयाकर सब्सक्राइब मध्य करनेबे। ता सहित आपन माने आम भिडियोटू केउ जिल्लार देखछन्ती आमकू कमेंट माध्यम रे निश्चय जणाइबे। तो चालंतु आउ डेर न करी आज प्रथम खबर उपरे नजर पकाइनेबा। कंटाबांजीरु मुख्यमंत्री नवीन पटनायक पराजित। एप्रिल 19 रे आरंभ होइतबा लोकसभा और राज्यर विधानसभा निर्वाचन शेष होइछि। जून 1 रे 8टी राज्यर 57टी आसन रे वोट ग्रहण कराइछि। एहास देशर सर्वबृहत निर्वाचन समाप्त होइजाइछि। एहारि भितरे कंटाबांजीरु मुख्यमंत्री नवीन पटनायक पराजित होइछन्ति। बीजेपी प्रार्थी लक्ष्मण बागंग ठारु हारिले बीजेपी सुप्रीमो नवीन पटनायक। तो चालंतु परवर्ती अपडेट उपरे नजर पकाइनेबा। श्रीमंदिर भितरे भक्त मृत्यु महाप्रभुक दर्शन बेले टळी पडले। श्रीमंदिर भितरे भक्त मृत्यु। श्रीमंदिर भितरे महाप्रभु दर्शन करुवा समय जड़े भक्त मृत्यु हो मृत व्यक्ति होती गुजरात 85 वर्ष चेतन दास। चेतनता महाप्रभु दर्शन करने पूरी आसते दर्शन करने समय चेतन टी पड़ते संगे संगे पर लोक आंबुलांस जगे सदर मुख्य चिकित्सालय भर्ती करते तेज डाक्तर सेठे मृत घोषणा करते। तो चलत परवर्त अपडेट उपरे नजर पकईने जितने समस्त को धन्यवाद जनइले कंगना। मंगलवार लोकसभा निर्वाचन फलाफल उपरे समग्र देश में नजर रही हिमाचल सबुठार लोकप्रिय आसन अभिनेत्री तथा भाजपा प्रार्थी कंगना रणावत मंडी आसन भाजपा प्रार्थी भाव निर्वाचन लड़ते। कंगना 69,335 भोट पाई कांग्रेस विक्रमादित्य सिंह को परास्त करछंती। एसहित कंगना को प्रथम पोस्ट आई अभिनेत्री जनसाधारण को कृतज्ञता जनई समर्थन प्रेम एवं विश्वास मंडी लोक हृदय कृतज्ञता। यह तुम समस्त विजय यह प्रधानमंत्री मोदी जी एवं भाजपा उपरे विश्वास विजय यह हूँ सनातन विजय यह हूँ मंडीर सम्मान विजय बोली कंगना रणावत। तो चलतु परवर्त अपडेट उपरे नजर पकाइने। लोकसभा निर्वाचन भोट गणना मध्य एक्स डाउन। भारत में सोशल मीडिया प्लाटफर्म डाउन। अनेक व्यवहारकारी निज अकाउंट को खोली पार नांती एने डाउन डिटेक्टर सूचना देछंती। खबर खोल जावा सुधा 329 जन एने रिपोर्ट करछंती। तेबे निर्वाचन फलाफल आसवा दिन एभली स्थिति को नहीं अनेक असंतोष व्यक्त करछंती। यह पूर्व एप्रिल 11 रे एक्स सेवा ठप हो जाइतिला। तो चलंतु परवर्ती अपडेट उपरे नजर पकाइने। 71 लाख रु ऊर्ध भारतीय व्यवहारकारी को ब्यान कला व्हाट्सएप। विश्व स्तर में अन्यतम अग्रणी तथा लोकप्रिय सोशल मीडिया प्लाटफर्म भाव काम करता मेटा पक्षर निज मेसेजिंग आप्लिकेशन व्हाट्सएप किसी अपव्यवहारकारी एक अत्यधिक कठोर अभिमुख्य ग्रहण करछंती। रिपोर्ट अनुसार मेटा भारत सरकार पक्षर निर्धारित रही सोशल मीडिया नियम को कड़ाकड़ी भाव पालन करवाई एक प्रकार कार्यानुष्ठान ग्रहण करछंती। व्हाट्सएप व्यवहार समय बारंबार नियम उल्लंघन करुवा प्राय 71 लाख रु अधिक अपव्यवहारकारी ब्यान करछि व्हाट्सएप। एथसहित जदि नियम उल्लंघन हुए तेज आगक कार्यानुष्ठान बोली कंपनी चेतावनी देछि। तो चलंतु परवर्ती अपडेट उपरे नजर पकाइने। निर्वाचन सरीच कि नाई 500 टंका वृद्धि होगा सुनादर रूपाई बढ़ी। मंगलवार 4 जून 2024 अर्थात लोकसभा निर्वाचन फलाफल प्रकाश पाइबा दिन सुना रूपा दर बढ़ी। गहना बजार में मंगलवार सुना दर 10 ग्राम पिछा 500 टंका बढ़ी 72,200 टंकार पहुंची। रूपा दर में 100 टंकार अधिक बढ़ी और किलोग्राम पिछा 92,000 टंका स्पर्श कर। तो चलतु परवर्ती अपडेट उपरे नजर पकाइने। रायबरेली 4 लाख रु अधिक वोटर जीतिले राहुल भांगिले मास सोनिया रेकर्ड। उत्तर प्रदेश रायबरेली कांग्रेस नेता राहुल गांधी रेकर्ड विजय 4 लाख रु अधिक वोटर जीति राहुल। या सहित पराजय स्वीकार करछन्ति विजय प्रार्थी दिनेश प्रताप सिंह। राहुल को विराट मार्जिन 2019 सोनिया जीति वोट व्यवधान ठारु 2 गुणा अधिक। 2019 सोनिया रायबरेली लोकसभा लड़ते और राहुल आमेठू ठारु निर्वाचन मैदान को ओह्लते। 2019 राहुल आमेठू हारिया पर कांग्रेस एक बड़ गोड़ पतन होता। एथर सोनिया राज्यसभा संसद पहुंचा पर रायबरेली राहुल को प्रार्थी कराइथिला। राहुल एठारु तांको मां को रेकर्ड भांगी प्रचंड बहुमत हासिल करछंती। तो चलंतु परवर्ती अपडेट उपरे नजर पकाइने। नासिक रे दुर्घटना सम्मुखीन होला वायुसेना विमान। अल्प किए रक्षा पाइले 2 पायलट। महाराष्ट्र नासिक जिले में वायुसेना विमान दुर्घटनाग्रस्त होता सूचना मिली। विमान दुर्घटनाग्रस्त होया पूर्व यार 2 जन पायलट बाहर को चली आसते। विमानटी दुर्घटनाग्रस्त हो गोटे बिल में पड़ता और खंड विखंडित हो जाता। वायुसेनार सुखई एसयू 30 MKI लोड
ଲଢୁଆ ବିମାନ ନିଶାଦ ଅଞ୍ଚଳ ଥିବା ଶିରସାଗା ଗାଁରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବାୟୁସେନାର ସୁଖୋଇ SU-30 MKI ଲଢୁଆ ବିମାନ ନବୀକରଣ ଏବଂ ତାଲିମ ପାଇଁ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ପଠାଇଥିଲା। ଏହି ଲଢୁଆ ବିମାନରେ ଦୁଇଜଣ ପାଇଲଟ ପ୍ରଶିକ୍ଷଣ ନେଉଥିଲେ। ତେବେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ମଧ୍ୟ ଏହି ବିମାନ ଚଳାଉଥିବା ଦୁଇଜଣ ପାଇଲଟ ସୁରକ୍ଷିତ ଥିବା ଜଣାପଡ଼ିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ବବିଙ୍କ ଖେଳ ଖତମ। ସମ୍ବଲପୁରରୁ ହାରିଲେ କରେଇରୁ ହାରିଲେ ମା। ବିଜେଡିକୁ ଗୋଟିଏ ପରେ ଗୋଟିଏ ଶକ୍ତ ଝଟକା ଲାଗିଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନରୁ ପରାଜିତ ହୋଇଥିବା ବେଳେ ତାଙ୍କ ମା ସନ୍ଧ୍ୟାରାଣୀ ଦାସ କରେଇ ବିଧାନସଭା ଆସନରୁ ପରାଜିତ ହୋଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ସେୟାର ମାର୍କେଟ ଡାଉନ୍, ସେନ୍ସେକ୍ସରେ 400 ପଏଣ୍ଟ ହ୍ରାସ। ଲୋକସଭା ନିର୍ବାଚନ ଭୋଟ ଗଣତି ଏହାରି ମଧ୍ୟରେ ଷ୍ଟକ୍ ମାର୍କେଟରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ପ୍ରାରମ୍ଭିକ ଟେଣ୍ଡରରେ ବିଜେପି ନେତୃତ୍ୱାଧୀନ NDA ଆଗୁଆ ଥିଲେ ହେଁ ବିଜୟ ଚିତ୍ର ସ୍ପଷ୍ଟ ହୋଇନଥିବାରୁ ମଙ୍ଗଳବାର ଷ୍ଟକ୍ ମାର୍କେଟରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ବଜାର ଖୋଲିବା ମାତ୍ରେ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ ପାଖାପାଖି 4000 ପଏଣ୍ଟ ହ୍ରାସ ପାଇଛି। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ ସକାଳ 9:30 ସୁଦ୍ଧା 3.03% ହ୍ରାସ ପାଇଛି। ସେନ୍ସେକ୍ସ 3% ଖସି 74107 କାରବାର କରିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ବିଜେଡିର ସନ୍ଧ୍ୟାରାଣୀ ଦାସଙ୍କୁ ପରାସ୍ତ କରି କରେଇରେ ଅଭିନେତା ଆକାଶ ଦାସ ନାୟକଙ୍କ ବାଜିମାତ। କରେଇରେ ଅଭିନେତା ଆକାଶ ଦାସ ନାୟକଙ୍କ ବାଜିମାତ ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ନିକଟରେ ବିଜେଡି ଛାଡ଼ି ବିଜେପିରୁ ଟିକେଟ୍ ନେଇ ଜିତିଛନ୍ତି। କରେଇର ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଥିବାବେଳେ ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କୁ ପରାସ୍ତ କରି ସେ ପିନ୍ଧିଛନ୍ତି ବିଜୟ ମୁକ୍ତ। ସନ୍ଧ୍ୟାରାଣୀ ଦାସ ହେଉଛନ୍ତି ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ମା। ତାଙ୍କୁ ହରାଇ ଆକାଶ ଦାସ ନାୟକ ସେଠି ବାଜିମାତ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। କ୍ଷମା ମାଗିଲା ଏୟାର ଇଣ୍ଡିଆ। ପ୍ରତ୍ୟେକ ଯାତ୍ରୀଙ୍କୁ 30,000 ଟଙ୍କାର ଯାତ୍ରା ରସିଦ ଦେଲା। 30 ଘଣ୍ଟା ବିଳମ୍ବରେ ବିମାନ ଉଡ଼ାଣ ପ୍ରସଙ୍ଗରେ କ୍ଷମା ପ୍ରାର୍ଥନା କରିଛି ଏୟାର ଇଣ୍ଡିଆ। ଏହି ଘଟଣା ପାଇଁ ଏୟାର ଇଣ୍ଡିଆର କାର୍ଯ୍ୟବାହିନୀ ଉପସଭାପତି ତଥା ମୁଖ୍ୟ ପରିଚାଳନା ଅଧିକାରୀ କ୍ଲାଉସ୍ ଗୋର୍ସକେ ସମସ୍ତ ଯାତ୍ରୀଙ୍କୁ କ୍ଷମା ମାଗିଛନ୍ତି। ଏହା ସହିତ କ୍ଷତିପୂରଣ ବାବଦରେ କମ୍ପାନୀ ପକ୍ଷରୁ ପ୍ରତ୍ୟେକ ଯାତ୍ରୀଙ୍କୁ ପ୍ରାୟ 29,000 ଟଙ୍କାର ଯାତ୍ରା ରସିଦ ପ୍ରଦାନ କରାଯାଇଛି। ଯାତ୍ରୀ ଚାହିଁଲେ ଏୟାର ଇଣ୍ଡିଆରେ ପରବର୍ତ୍ତୀ ଯାତ୍ରା ପାଇଁ ଟିକେଟ୍କୁ ବୁକିଂ ସମୟରେ ଏହି ଅର୍ଥ ବିନିଯୋଗ କରିପାରିବେ, ନଚେତ୍ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ଓଡ଼ିଶାରେ ବିଜୟ ପରେ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପୁଳ ବିଜୟ ପରେ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଓଡ଼ିଶା ଉତ୍ତମ ଶାସନ ଏବଂ ଓଡ଼ିଶାର ଅନନ୍ୟ ସଂସ୍କୃତିକୁ ପାଳନ କରିବା ପାଇଁ ଏହା ଏକ ପୁନର୍ବାର ବିଜୟ। ଲୋକଙ୍କ ସ୍ୱପ୍ନକୁ ପୂରଣ କରିବା ଏବଂ ଓଡ଼ିଶାକୁ ପ୍ରଗତିର ନୂତନ ଉଚ୍ଚତାକୁ ନେବାରେ ବିଜେପି କୌଣସି ହେଳା କରିବ ନାହିଁ। ଆମର ସମସ୍ତ ପରିଶ୍ରମ ଦଳର କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମ ପାଇଁ ମୁଁ ଅତ୍ୟଧିକ ଗର୍ବିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ସମ୍ବିଧାନକୁ ବଞ୍ଚାଇ ଦେଲେ ଉତ୍ତରପ୍ରଦେଶ ଜନତା, କହିଲେ ରାହୁଲ ଗାନ୍ଧୀ। 2024 ନିର୍ବାଚନୀ ଫଳାଫଳକୁ ନେଇ ଜାତୀୟ ରାଜନୀତି ମଙ୍ଗଳବାର ଉଠୁଛି ପଡୁଛି। ଏଥର ବିଜେପିର ଲକ୍ଷ୍ୟ ଥିଲା 400 ପାର, କିନ୍ତୁ ଅଲଗା ଫଳ ଦେଇଛି ଜନାଦେଶ। NDA ମେଣ୍ଟ 300 ଆସନ ଭିତରେ ସୀମିତ ଥିବାବେଳେ ଇଣ୍ଡିଆ ଆଲାଏନ୍ସ ଓ କଂଗ୍ରେସ ଦଳ ଗତବର୍ଷ ତୁଳନାରେ ଅଧିକ ଆସନ ପାଇଛି। ବିଶେଷକରି ଉତ୍ତରପ୍ରଦେଶରେ ବିଜେପିର ଫଳ ଏବଂ ଇଣ୍ଡିଆ ଆଲାଏନ୍ସର ସଫଳତା ସମସ୍ତ ରାଜନୀତି ଗଣତିକୁ ଭୁଲ ପ୍ରମାଣିତ କରିଛି। ମଙ୍ଗଳବାର ଭୋଟ ଗଣତି ଚାଲିଥିବା ବେଳେ ସନ୍ଧ୍ୟାରେ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ। UP ଲୋକସଭା ନିର୍ବାଚନର ଫଳାଫଳ ପାଇଁ ସେ ସେଠାକାର ଜନସାଧାରଣଙ୍କୁ ଧନ୍ୟବାଦ ଦେଇ କହିଛନ୍ତି ସମ୍ବିଧାନର ସୁରକ୍ଷା ହିଁ ଥିଲା ଆମ ଲଢ଼େଇର ଲକ୍ଷ୍ୟ। ଦେଶର ଜନସାଧାରଣ ନିଜ ସମ୍ବିଧାନକୁ ରକ୍ଷା କରିବା ପାଇଁ ଏକାଠି ହୋଇ ଲଢ଼ିବେ ବୋଲି ଆଶା ଥିଲା ଉତ୍ତରପ୍ରଦେଶର ଜନସାଧାରଣ। ସେହି ଚମତ୍କାର କରି ଦେଖାଇଦେଲେ। ଇଣ୍ଡିଆ ଆଲାଏନ୍ସକୁ ସମର୍ଥନ ଦେଇ ସେମାନେ ଗଣତନ୍ତ୍ରର ରକ୍ଷା କରିଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ପ୍ରଧାନମନ୍ତ୍ରୀ ମୋଦି ତୁରନ୍ତ ଇସ୍ତଫା ଦିଅନ୍ତୁ, କହିଲେ ମମତା ବାନାର୍ଜୀ। ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟର ପ୍ରଦର୍ଶନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ବାନାର୍ଜୀ ଗଣମାଧ୍ୟମକୁ କହିଛନ୍ତି ଗୋଟିଏ ପଟେ CBI, ଅନ୍ୟପଟେ ED ସତ୍ତ୍ୱେ ମୋଦିଙ୍କୁ ପୁନଃ ସଂଖ୍ୟାଗରିଷ୍ଠତା ମିଳିନାହିଁ, ସେମାନେ ନିଜର ବିଶ୍ୱସନୀୟତା ହରାଇଛନ୍ତି। ସେ ତୁରନ୍ତ ଇସ୍ତଫା ଦିଅନ୍ତୁ, କାରଣ ସେ ଏଥର 400 ପାର ହେବାର ସ୍ଲୋଗାନ ଦେଇଥିଲେ। ଏବେ ସେମାନଙ୍କୁ TDP ଓ ନୀତିଶ କୁମାରଙ୍କ ପାଦ ଧରିବାକୁ ପଡ଼ିବ, ମୁଁ ମୋଦିଜୀଙ୍କୁ ଭଲ ଭାବେ ଜାଣିଛି, କହିଛନ୍ତି ମମତା ବାନାର୍ଜୀ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା। ଦିଗ ପଏଣ୍ଟରେ ଜିତିଲେ ସିଦ୍ଧାନ୍ତ। ନବୀନ ପଟ୍ଟନାୟକଙ୍କ ଗୃହ ଜିଲ୍ଲା ଗଞ୍ଜାମର ଦିଗ ପଏଣ୍ଟରେ ଦମ୍ ଦେଖାଇଲେ ବିଜେପି। ବିଜେଡି ଗଡ଼ରେ ବିଜେପି ବିଜୟ ହୋଇଛି। ବିଜେଡିର ପ୍ରାର୍ଥୀ ତଥା ସ୍ୱର୍ଗତ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ହରାଇ ସିଦ୍ଧାନ୍ତ ମହାପାତ୍ର ବିଜୟ ହୋଇଛନ୍ତି। ବିଜୟୀ ହେଲା ପରେ ସିଦ୍ଧାନ୍ତ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି ଦିଗ ପହଣ୍ଡି ମାଟି ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ତାହା ମୁଁ ପୂରଣ କରିବି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇନେବା।
ଆମେଥିରୁ ହାରିଲେ ସ୍ମୃତି ଇରାନୀ 1.5 ଲକ୍ଷରୁ ଅଧିକ ଭୋଟରେ ହରାଇଲେ କିଶୋରୀ ଲାଲ। ଲୋକସଭା ନିର୍ବାଚନରେ ଆମେଥିରେ ପରାଜୟର ସମ୍ମୁଖୀନ ହୋଇଛନ୍ତି ସ୍ମୃତି ଇରାନୀ। 2019ରେ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିଲେ ସ୍ମୃତି ଇରାନୀ। ଏହାପରେ କେନ୍ଦ୍ରମନ୍ତ୍ରୀ ଥିଲେ, କିନ୍ତୁ 2024ରେ ପରାଜୟ ସାମ୍ନା କରିବାକୁ ପଡ଼ିଛି ସ୍ମୃତିଙ୍କୁ। 1,67,196 ଭୋଟରେ ପରାସ୍ତ କରିଛନ୍ତି କଂଗ୍ରେସ ପ୍ରାର୍ଥୀ କିଶୋରୀ ଲାଲ। କିଶୋରୀ ଲାଲ 5,39,228 ଭୋଟ ପାଇଛନ୍ତି, ସ୍ମୃତି ଇରାନୀ 3,72,032 ଭୋଟ ପାଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପରାଜୟ ପରେ ନବୀନଙ୍କ ପ୍ରଥମ ପ୍ରତିକ୍ରିୟା। ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ପରାଜୟ ପରେ ପ୍ରଥମ ବୟାନ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ଦଳମତ ନିର୍ବିଶେଷରେ ବିଜୟୀ ସମସ୍ତ ପ୍ରାର୍ଥୀଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ନେତାଙ୍କ ନିଷ୍ଠାପର ଉଦ୍ୟମ ତ୍ୟାଗ ପ୍ରତି ମୋର ସମ୍ମାନ ଓ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେବେ ହେବ ଏନ୍ଡିଏ ସରକାରର ଶପଥ ଗ୍ରହଣ? ସାମ୍ନାକୁ ଆସିଲା ଏହି ତାରିଖ। ଲୋକସଭା ନିର୍ବାଚନ 2024ରେ ଜାତୀୟ ଜନତାନ୍ତ୍ରିକ ମେଣ୍ଟକୁ ବହୁମତ ମିଳିଥିବା ନଜର ଆସିଛି। ଏହାରି ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି ଯେ ଏନ୍ଡିଏ ସରକାରଙ୍କ 9 ଜୁନ୍ରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହୋଇପାରେ। ରାଷ୍ଟ୍ରପତି ଭବନ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଏହି ବିବୃତ୍ତି ମୁତାବକ ରାଷ୍ଟ୍ରପତି ଭବନର ସର୍କିଟ୍ ଏକ ବୁଧବାରଠାରୁ ନେଇ 9 ଜୁନ୍ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ। ଏହି ସମୟରେ ରାଷ୍ଟ୍ରପତି ଭବନରେ ନୂଆ ସରକାରଙ୍କ ଶପଥ ଗ୍ରହଣ ପ୍ରସ୍ତୁତି କରାଯିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜ୍ଞାପନ ପ୍ରକାଶ ପୂର୍ବରୁ ଘୋଷଣାପତ୍ର ଦାଖଲ ବାଧ୍ୟ। କୌଣସି ବିଜ୍ଞାପନ ପ୍ରକାଶ କିମ୍ବା ପ୍ରସାରଣ କରିବା ପୂର୍ବରୁ ସମସ୍ତ ବିଜ୍ଞାପନଦାତା ବିଜ୍ଞାପନ ଏଜେନ୍ସି ସେଲ୍ଫ ଡିକ୍ଲାରେସନ ସାର୍ଟିଫିକେଟ୍ ବା ଘୋଷଣା ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ରିଟ୍ ପିଟିସନ ସିଭିଲ ସଂଖ୍ୟା 654/2022 IAM ଏବଂ ANIR ବନାମ UI ଆଣ୍ଡ ଅନ୍ୟମାନଙ୍କ ମାମଲାରେ 7/5/2024 ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଟିଭି ଓ ରେଡିଓ ବିଜ୍ଞାପନ ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ପ୍ରସାରଣ ସେବା ପୋର୍ଟାଲ ଏବଂ ପ୍ରିଣ୍ଟ ଓ ଡିଜିଟାଲ ଇଣ୍ଟରନେଟ୍ ବିଜ୍ଞାପନ ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପୋର୍ଟାଲ ଏକ ନୂଆ ଫିଚର ବା ବୈଶିଷ୍ଟ୍ୟ ଆରମ୍ଭ କରିଛି। ବିଜ୍ଞାପନଦାତା ବିଜ୍ଞାପନ ଏଜେନ୍ସିର ଜଣେ ଅଧିକୃତ ପ୍ରତିନିଧିଙ୍କ ଦ୍ୱାରା ସ୍ୱାକ୍ଷରିତ ପ୍ରମାଣପତ୍ର ଏହି ପୋର୍ଟାଲ ମାଧ୍ୟମରେ ଦାଖଲ କରିବା ଆବଶ୍ୟକ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁଣି ଭୁବନେଶ୍ୱର ଲୋକସଭା ସିଟ୍ ଜିତିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ 35,152 ଖଣ୍ଡ ଭୋଟରେ ପରାଜିତ କଲେ ଅପରାଜିତା। ମନ୍ମଥ 4,67,367 ଭୋଟ ପାଇଥିବା ବେଳେ ଅପରାଜିତା 5,12,519 ଖଣ୍ଡ ଭୋଟ ପାଇଛନ୍ତି। ଏହି ଲୋକସଭା ଆସନରୁ 2019ରୁ ଅପରାଜିତା ପ୍ରଥମ ଥର ଜିତିଥିଲେ। ଏବେ ପୁଣି ଲଗାତାର ଦ୍ୱିତୀୟ ଥର ବିଜୟୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଟି ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।